କେଉଁ ଠାରେ ବାବୁ ଅଛ ପୁତ୍ର ଆଣି ଆସ ବାଲ୍ମୀକି ନାମକରଣ କରିବେ ଅବଶ୍ୟ ଅଭିନନ୍ଦନ ଜଣାଇ କହୁଛି ସେ ଛୁଆଟିକି ଆମ ଷ୍ଟେଜ ନିକଟକୁ ଆଣନ୍ତୁ, ତା ନାମ ଗ୍ରହଣ ଦିଆ ହବ ଭାଇ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରାଘୁ ନନ୍ଦନ
Thank you.
ଚକ୍ରଧରଙ୍କର ତାଙ୍କର ସହପରିବାର ସମସ୍ତଙ୍କର ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର ସମସ୍ତଙ୍କର ସେ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ ବୋଲନ୍ଦେ କବାର ମାରେ ଦକ୍ଷିଣା ହଜାରେ ଟଙ୍କା ଦିଅ ହଁ ବନ୍ଦାଣ କଲନି ନା ଏତେ ବଡ଼ ଅନୁଷ୍ଠାନ କରିଛନ୍ତି କେତେ ଭୋଜି ଭାତ ଇତି ସିତି ମାନେ କେତେ ଖର୍ଚ୍ଚ ଆଜି ଦିନଟା କାଲି ଆସିବ ଭୋଜି ବଳିଲେ ଆବଶ୍ୟକ ନାହିଁ ବନ୍ଦାଣ କଲନି ସରିଯାଉଛି ପାଣିରେ ସରିଯାଉଛି ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି କେତେ ପଇସା ପତ୍ର ଖର୍ଚ୍ଚ କରିଛନ୍ତି ସରିଯାଉନି ଏଇ ଦକ୍ଷିଣା ସରିଯାଉଛି ଅଭାବ କରିଛନ୍ତି ପ୍ରଭୁ ମାରି ତୋର ତିନିଟା ପୁତ୍ର ରେ ମା ଆଉ ଦୁଃଖ କରନା ରେ ମା ତୋର ଦୁଃଖର ଦିନ ଚାଲିଯାଇଛି ଆସିଲା ତୋର ଖୁସିର ଦିନ ଆରେ ମା ଜାନକୀ ତୋର ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂରା ମୋ ଆଶ୍ରମ ଦିଶୁ ଅଛି ସ୍ୱର୍ଗ ଭୁବନା ତେଜ ସୂର୍ଯ୍ୟ ମରିଣ ଦିଶିବା ତୋରା ଘାତେ ଥିବୁ ବନ କମ୍ପି ଯିବା
नर आदि देह धरिथिबा दैव माया को किए खंडन करिबा तो भाग्य विडम्बना दी माँ अरे किसी दिन हे बापिता पुत्र भेटाला अयोध्या बेनी नूरपराटल अति जत्न सहकारे पालन करी माँ एवं मोर तो पैसा बेल हो गला जाऊ तो पैसा निमंत्री जय सीता।